ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୁଁ ନମସ୍କାର। ଆଜି ମୁଁ ଇଟିଲି ପିଠା ବନେଇବାକୁ ଯାଉଛି। ଏଇଟା ମୁଁ ଉଷୁନା ଚାଉଳରେ ଇଟିଲି ପିଠା ବନେଇବି। ଏଇଟା ପୁରା ତୁଳା ପରି ନରମ ହେବ, ଆଉ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଏଇଟା ବନେଇକି ଖାଆନ୍ତୁ, ଦେଖିବେ ଜାଣିପାରିବେନି ଏଇଟା ଉଷୁନା ଚାଉଳରେ ହେଇଛି କିମ୍ବା ଅରୁଆ ଚାଉଳରେ ହେଇଛି। ଚାଲନ୍ତୁ ସେଥିପାଇଁ ଦେଖିବା। ଉଷୁନା ଚାଉଳ ଦେଖନ୍ତୁ, ମୁଁ ଗୋଟେ କପ୍ରେ 2 କପ୍ ଉଷୁନା ଚାଉଳ ନେଲି, 1 କପ୍ ବିରି, ଯେଉଁଥିରେ ବି ମାପିବେ ସେଇ ଗୋଟିଏ ମେଜରମେଣ୍ଟରେ ମାପିବେ, ସେଥିରେ ମୁଁ 2 କପ୍ ଉଷୁନା ଚାଉଳରେ 1 କପ୍ ବିରି ଦେଇଦେଲି। ଦେଖନ୍ତୁ ତାକୁ ମୁଁ ଉଷୁନା ଚାଉଳଟାକୁ ଭଲ ଭାବରେ ଧୋଇନେଲି, 3-4 ପାଣି ଧୋଇ ତାକୁ ଘୋଡ଼େଇଦେଲି। ତାପରେ ବିରିଟାକୁ ମଧ୍ୟ ଭଲ ଭାବରେ ଧୋଇନେଲି, ଧୋଇ ଘୋଡ଼େଇଦେଲି। ପୁରା 8-10 ଘଣ୍ଟା ବତୁରାଇବାକୁ ପଡ଼ିବ, କାରଣ ଉଷୁନା ଚାଉଳଟା ବତୁରାଇବାକୁ ବହୁତ ହି ଟାଇମ୍ ଲାଗେ। ତାପରେ ବତୁରିଲା ପରେ ମୁଁ ତାକୁ ଭଲ ଭାବରେ ଧୋଇନେଲି, ଧୋଇନେଇ ଏଥିରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଉଷୁନା ଚାଉଳ ଆଉ ବିରି 2ଟାକ ମିଶାଇକି ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ ଚାଉଳରୁ କିଛି ନେଲି, ବିରିରୁ କିଛି ନେଲି, ଆଉ ଅଳ୍ପ ଟିକିଏ ପାଣି ଦେଉଛି, କାହିଁକିନା ଆମର ବ୍ୟାଟରଟା ଟିକିଏ ମୋଟା ରହିବ, କାହିଁକିନା ଏଇଟା ଇଟିଲି ପିଠା ହେବ, ସେଥିପାଇଁ ମୁଁ ଅଳ୍ପ ଟିକିଏ ପାଣି ନେଇ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଯେତେକ ଚାଉଳ ଅଛି ଆଉ ବିରି ଅଛି ତାକୁ ବି ଆଉ ଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କଲାବେଳେ ଏଇଟାକୁ ଟିକିଏ ଅଧିକା ସମୟ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଅରୁଆ ଚାଉଳଟା ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରୁଛେ ଅଳ୍ପ ସମୟରେ ଆମର ଗ୍ରାଇଣ୍ଡିଙ୍ଗ ହୋଇଯାଉଛି, କିନ୍ତୁ ଉଷୁନା ଚାଉଳଟା ସେଇଟା ଟିକିଏ ଟାଇମ୍ ଲାଗିବ, ବେଶୀ ସମୟ ଟିକିଏ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ତାପରେ ଯାଇ ଚିକଣ ହେବ। ଦେଖନ୍ତୁ ମୁଁ ଥରେ କଲି, ଅଧ ଖଣ୍ଡ ଖଣ୍ଡ ରହିଲା, ପୁଣି ଆଉ ଥରେ ଚିକଣ କଲି, ଦେଖନ୍ତୁ ଏଥର ଚିକଣ ହୋଇଗଲା, ମାନେ ଆମର ଉଷୁନା ଚାଉଳର ବ୍ୟାଟରଟା ପୁରାପୁରି ଭାବରେ ଇଟିଲିର ବ୍ୟାଟରଟା ରେଡ଼ି ହୋଇଗଲା। ତାକୁ ଆମେ ଦେଖନ୍ତୁ ଅଧ ଡେକ୍ଚି ମୁଁ ଦେଖାଉଛି, ଅଧ ଡେକ୍ଚି ହୋଇଛି, ତାକୁ ମୁଁ ଘୋଡ଼େଇକି ରଖିଦେଲି। ଦେଖନ୍ତୁ ସକାଳକୁ ମୁଁ ପୁରା ଓଭର ନାଇଟ୍ ରଖିଦେଲି, ରାତି ସାରା ରହିଲା ପରେ ସକାଳୁ ଦେଖନ୍ତୁ ପୁରାପୁରି ଭାବରେ ଫୁଲି ଯାଇଛି ଆମର ବିରି, ପୁରାପୁରି ଭାବରେ ରେଡ଼ି ବିରି ଚାଉଳ ରେଡ଼ି ହୋଇଯାଇଛି ଇଟିଲି ପିଠା ପାଇଁ। ଏଥିରେ ପିଠା ବନେଇବା, ସେଥିପାଇଁ ମୁଁ ଲୁଣ ସ୍ୱାଦ ମୁତାବକ ଦେଇଦେଲି, ଲୁଣ ଯେତିକି ଦରକାର ଲୁଣ ଦେଇଦେଲି। ତାପରେ ଟିକିଏ ଏଇଟା ତ ଫୁଲିକି ଅଲରେଡ଼ି ଅଛି, ତାପରେ ଆଉ ଟିକିଏ ସଫ୍ଟ ହେବା ପାଇଁ ମୁଁ ଖାଇବା ସୋଡ଼ାରୁ ଟିକିଏ ଦେଇଦେଲି। ତାକୁ ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ, ଯେମିତି ଲୁଣ ଆଉ ସୋଡ଼ା ସବୁ ଜାଗାରେ ଲାଗିବ। ଭଲ ଭାବରେ ଫେଣ୍ଟିଲା ପରେ ମୁଁ ଇଟିଲି ଛାଞ୍ଚରେ ପାଣି ଦେଇ ବସେଇ ଦେଇଛି। ଏବେ ଛାଞ୍ଚଟାକୁ ଏବେ ମୁଁ ତା ଦେହରେ ଟିକିଏ ରିଫାଇନ୍ ତେଲ ଦେଇ ଗ୍ରିସ୍ କରିନେଲି, ତାପରେ ଏଥର ତା ଦେହରେ ସବୁ ବ୍ୟାଟର ସବୁ ଦେଇଦେଉଛି। ମୁଁ ପୁରା ପ୍ଲେନ୍ ପିଠା ବନାଉଛି, ଆପଣମାନେ ଚାହିଁଲେ ସେଥିରେ ନଡ଼ିଆ ପୁର ଦେଇ ମଧ୍ୟ ବନେଇ ପାରିବେ। ଦେଖନ୍ତୁ ଏହିପରି ଭାବରେ ମୁଁ ତାକୁ ପ୍ଲେନ୍ ପିଠା, ଏଇଟା କାହିଁକିନା ଏଇଟା ଉଷୁନା ଚାଉଳରେ ବନାଉଛି, ଏଇଟା ଖାଇବାକୁ ବହୁତ ହି ସଫ୍ଟ ଲାଗିବ। ଆଉ ଡକ୍ଟରମାନେ ଆଜିକାଲି କହୁଛନ୍ତି ଅରୁଆ ବେଶୀ ନ ଖାଇବା ପାଇଁ, ସେଥିପାଇଁ ଯାହା ଯେଉଁମାନଙ୍କର ଅରୁଆ ନ ଖାଇପାରିବେ ଏହିପରି ଭାବରେ ଉଷୁନା ଚାଉଳରେ ପିଠା ବନେଇ ଖାଇବେ। ଦେଖନ୍ତୁ ବହୁତ ହି ସଫ୍ଟ ଆସିବ, ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ ଦେଇସାରିଲା ପରେ ପାଣି ଫୁଟିଲା ବେଳକୁ, ଛାଞ୍ଚରେ ପାଣି ଫୁଟିଲା ବେଳକୁ ମୁଁ ଦେଇଦେଲି, ତାକୁ 20 ମିନିଟ୍ ବସେଇଦେଲି। 20 ମିନିଟ୍ ପରେ ଆମର ଦେଖିବା ପିଠାଟି ପୁରାପୁରି ହୋଇଯାଇଛି। ମୁଁ ତାକୁ ଚେକ୍ କଲି, ପିଠାଟି ହୋଇଯାଇଛି। ଏଥର ମୁଁ ଦେଖନ୍ତୁ ଭାଙ୍ଗିକି ଦେଖେଇଲି କେତେ ସୁନ୍ଦର ସଫ୍ଟ ହୋଇଛି, ଆଉ ପୁରା ନରମ, ପୁରା ତୁଳା ପରି ନରମ ହୋଇଛି। ହାତରେ ଦେଖନ୍ତୁ ଧରିକି ମୁଁ ଦେଖାଉଛି କେତେ ନରମ ହୋଇଛି, ଆଉ କେଉଁ ପଛପଟେ ମଧ୍ୟ ଆମର ଛାଞ୍ଚରେ ଦେଖନ୍ତୁ ପୁରାପୁରି ଭାବରେ କ୍ଲିନ୍ ହୋଇଯାଉଛି, କେଉଁଠି ଟିକିଏ ବି ଲାଗୁନି। ପୁରା ଦେଖନ୍ତୁ ସବୁ ଛାଞ୍ଚଟା ପୁରାପୁରି ଭାବରେ ପୁରା କ୍ଲିନ୍ ହୋଇକି ରହିଛି, କୌଣସି ବି କେଉଁଠି ବି ଲାଗୁନାହିଁ। ଏଇଟା ପିଠାଟି ବହୁତ ହି ଟେଷ୍ଟି ଲାଗିବ, ଆପଣମାନେ ତା ସାଙ୍ଗରେ ଚଟଣି ଲଗେଇ ଖାଇବେ। ମୁଁ ମଧ୍ୟ ଚଟଣି ରଖିଛି, ଉଷୁନା ଚାଉଳରେ ପିଠା ତା ସାଙ୍ଗରେ ଗୋଟେ ଟମାଟୋ ଚଟଣି ରଖିଛି। ଏହିପରି ପିଠା ସବୁ ବାହାର କଲା ପରେ ଦେଖନ୍ତୁ ମୁଁ ଏଥିରେ ଚଟଣି ରେଡ଼ି କରିବି। ଚଟଣି ମୁଁ ରଖିଛି ଟମାଟୋ, 7-8ଟା ଟମାଟୋକୁ ମୁଁ କରିବି। ଏଥିରେ ଆମେ ବାଦାମ ଚଟଣି କିମ୍ବା ନଡ଼ିଆ ଚଟଣି ଯେଉଁଥିରେ ମଧ୍ୟ ଲଗେଇ ଖାଇପାରିବେ, କିନ୍ତୁ ମୁଁ ସେଥିରେ ରଖିଛି ଟମାଟୋ ଚଟଣି। ଟମାଟୋ ଚଟଣି ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ କଢ଼େଇ ବସେଇଲି, ଏଥର କଢ଼େଇରେ ରିଫାଇନ୍ ତେଲ ଦେଇଦେଲି, ସୋରିଷ 1 ଚାମଚ ଦେଇଦେଲି। ସୋରିଷ ଯେତେବେଳେ ଫୁଟିଲା ତା ଦେହରେ ମୁଁ ଲଙ୍କା 3 ଦେଇଦେଲି। ଲଙ୍କା ଆପଣ ଟେଷ୍ଟ ଅନୁସାରେ ଦେଇଦେବେ। ଦେଖନ୍ତୁ ଲଙ୍କାଟାକୁ ଟିକିଏ ଭାଙ୍ଗିକି ଯେତେବେଳେ ବି ଫୁଟଣରେ ଦେବେ ଲଙ୍କାଟାକୁ ଭାଙ୍ଗିକି ଦେବେ, କାହିଁକିନା ସେଇଟା କେତେବେଳେ ଲଙ୍କାଟା ପୁରା ଗୋଟା ରହିଲେ ଫାଟିପାରେ। ତାପରେ ଭୃଷଙ୍ଗ ପତ୍ର କିଛି ଦେଇଦେଲି, ପୁରା ଫ୍ରେଶ୍ ଭୃଷଙ୍ଗ ପତ୍ର, ବହୁତ ହି ବାସନା ଆସୁଛି ଦେଖନ୍ତୁ। ତାପରେ ମୁଁ ଏଥିରେ ଟମାଟୋକୁ କାଟିକି ଦେଇଦେଲି, ଟମାଟୋ କଟା କାଟି ଦେଇଥିଲି ତାକୁ ଦେଇଦେଲି। ଟିକିଏ ଭାଜିଲା ପରେ ସେଥିରେ ଟେଷ୍ଟ ମୁତାବକ ଲୁଣ ଦେଇଦେବି। ଦେଖନ୍ତୁ ରେସିପିଟା ଯଦି ଭଲ ଲାଗିଲା ଆପଣମାନେ ଗୋଟେ ଲାଇକ୍ କରିନେବେ,
आम चैनल जदि नुआ अच्छा सब्सक्राइब करने देखो लुण हलदी देदेली लुण टेस्ट मुताबक देदेली हलदी देदेली तापर किछि चीनी देवी अल्प टिके चीनी देवी आपण माने चाहिले चीनी दे परिवे न देले मध्ये चलिवो एटा खट्टा मीठा रो फ्लेवर रहिवो एटा खाया को बहुत ही भल लागिवो देखो चीनी अल्प टिके दे ताकु पूरा जेमिति टिके घोडाई देली पूरा देखो हमर अधा अधी हमर सिझि गेलाणी पूरा टमाटर सिझिया दरकार सेथिमे आउ टिके घोडाई देवी तापर टमाटर पूरा सिझि आसिले ताको एथर आम होगलाथर थंडा करने को छाड़िया थंडा होगापर देखो आम टमाटो चटनीटा रेडीगला थंडा करदेली थंडा होगा ग्राइंडिंग जारे देदेली ग्राइंडिंग जारे दे मुझे ग्राइंडिंग करने टमाटर चटनीटे यहपर भाव में आम रेडी देख ग्राइंडिंग करने ग्राइंडिंग कलापर आम टमाटो चटनीटी पूरापूरी भाव में रेडी आपड़ पिठा सागर लगे खाइबे बहुत ही भल लगे जदि भल लगला आपण मैंने मत आप मतामत मत निश्चय जनइबे देखो उषुना चाउल पिठा आपण मैंने अरुआ चाउल बनाऊँच पूजा पर्व खायापी अरुआ चाउल ठीक अच्छे कि अलग दिन में जब सबुद पिठा कर खाइबे तो उषुना चाउल यहपरी भाव में खातु पूरा नरम हो ढला देखा जा खाया उषुना कि अरुआ किसी जापरि कौटा उषुना।